ସବସ୍କ୍ରାଇବ କରନ୍ତୁ ଓଡ଼ିଆ ଝିଅ ୟୁଟ୍ୟୁବ ଚ୍ୟାନେଲକୁ ଏବଂ ପ୍ରେସ୍ କରନ୍ତୁ ଏହି ବେଲ୍କୁ, ଯାହାଫଳରେ ଆମ ସବୁ ଭିଡିଓର ଅପଡେଟ୍ ସବୁଠାରୁ ପ୍ରଥମେ ପାଇବେ। ଫ୍ରେଣ୍ଡସ୍, ଏବେ ଏବେ ଏକ ବହୁତ ବଡ଼ ଖବର ଆସୁଛି। ସମସ୍ତଙ୍କ ଖାତାକୁ ଆସୁଛି 5,000 ଟଙ୍କା। ସବୁ ଗରିବ, ମୂଲିଆ, ଶ୍ରମିକ, ବେରୋଜଗାରୀ, ଝିଅ, ପୁଅ ସମସ୍ତଙ୍କ ଖାତାକୁ ଆସୁଛି 5,000 ଟଙ୍କା। ଏପରିକି କାହା ଖାତାରେ 5,000, କାହାର 10,000, କାହାର 20,000 ଏହିପରି ଆସୁଛି। ଯଦି ଆପଣଙ୍କ ଖାତାକୁ ମଧ୍ୟ ଟଙ୍କା ଆସିନାହିଁ ଏବଂ ଆପଣଙ୍କ ବ୍ୟାଙ୍କ ଖାତା ଅଛି, ସେତେବେଳେ ଆପଣ ଏହି ଭିଡିଓଟିକୁ ଥରେ ପୁରା ଦେଖନ୍ତୁ। ଚାଲନ୍ତୁ ଏହାର ପୁରା ଡିଟେଲ ଜାଣିବା। ଜନଧନ ଯୋଜନାରେ ଖୋଲାଯାଇଥିବା ଖାତାରେ ହଠାତ୍ ଟଙ୍କା ଆସିବାରେ ଲାଗୁଅଛି। ଜନଧନ ଯୋଜନା ଦ୍ୱାରା ଖୋଲିଥିବା ବ୍ୟାଙ୍କ ଖାତାରେ ପୂର୍ବ ଗୋଟେ ସପ୍ତାହ ଠାରୁ ଅଚାନକ ଟଙ୍କା ଆସିବାରେ ଲାଗୁଛି। ଆଉ ଥରେ ପୁଣି 15 ଲକ୍ଷ ମିଳିବାର ଚର୍ଚ୍ଚା ମଧ୍ୟ ହେଉଅଛି। ଏହି କ୍ଷେତ୍ରରେ କିଛି ଲୋକଙ୍କ ଖାତାରେ 2,000 ରୁ 5,000 ଟଙ୍କା ଆସୁଅଛି, ମାତ୍ର କେଉଁ ପ୍ରକାର ଆସୁଅଛି ଏହା କିଏ ମଧ୍ୟ ଜାଣିନାହିଁ। ଏହି ବିଷୟରେ ବ୍ୟାଙ୍କ ପାଖରେ ମଧ୍ୟ କୌଣସି ତଥ୍ୟ ନାହିଁ। ସାଧାରଣତଃ ଲୋକେ ଏବେ କନଫ୍ୟୁଜରେ ଅଛନ୍ତି କି ଏହି ଟଙ୍କାକୁ ବ୍ୟବହାର କରିବେ କି ନାହିଁ। 3 ବର୍ଷ ପୂର୍ବେ ଜନଧନ ଯୋଜନା ଦ୍ୱାରା ଜିରୋ ବାଲାନ୍ସ ଖାତା ଖୋଲା ଯାଇଥିଲା। ପ୍ରଥମେ ମୋଦି ସରକାରଙ୍କ ଦ୍ୱାରା ଏହି ଖାତାରେ କଳାଧନର 15 ଲକ୍ଷ ଟଙ୍କା ପଠାଯିବା ପାଇଁ ଚର୍ଚ୍ଚା ହେଉଥିଲା, କିନ୍ତୁ ପରେ ଏହାକୁ ଇଲେକ୍ସନ ପବନ ବୋଲି ଭାବି ଲୋକମାନେ ଶାନ୍ତ ହୋଇଗଲେ। ହଠାତ୍ 2 ଦିନ ହେବ ଲୋକଙ୍କ ଖାତାରେ ଅଚାନକ 2 ରୁ 5,000 ଟଙ୍କା ଭିତରେ ଆସିବାରେ ଲାଗୁଛି। ଫ୍ରେଣ୍ଡସ୍, ଆପଣଙ୍କୁ ଏହି ସୋସିଆଲ ସର୍ଭିସ କୁ ଅଧିକରୁ ଅଧିକ ସେୟାର କରିବାର ଅଛି, ଯାହାଫଳରେ ଆପଣଙ୍କ ସ୍ୱର ସରକାରଙ୍କ ନିକଟରେ ପହଞ୍ଚି ପାରିବ। ଏବଂ ଯଦି ଆପଣଙ୍କ ଖାତାକୁ ଟଙ୍କା ଆସିନାହିଁ, ସେତେବେଳେ ଆପଣଙ୍କ ଖାତାକୁ ଜଲ୍ଦି ଟଙ୍କା ଆସିଯିବ। କିଛି ଲୋକ ଖାତାରେ ଟଙ୍କା ଆସିବା ପରେ ଉଠାଇ ସାରିଲେଣି, ଟଙ୍କା ରିଟର୍ନ ହୋଇଯିବା ଆଶଙ୍କାରେ ସେମାନେ ବ୍ୟାଙ୍କ କର୍ତ୍ତୃପକ୍ଷ ସହିତ ସମ୍ପର୍କ ମଧ୍ୟ କରୁନାହାନ୍ତି। ସେମାନେ କହିଲେ କି ଜନଧନ ଯୋଜନା କାରଣରୁ ସେମାନେ ଖାତା ଖୋଲିଥିଲେ ଏବଂ ସେହି ଖାତାରେ ଏବେ ଟଙ୍କା ଆସିଅଛି। ବ୍ୟାଙ୍କ ଅନୁସାରେ ଟ୍ରେଜେରୀରେ ତାଙ୍କ ଖାତାରେ ଟଙ୍କା ପଠାଇବା ପାଇଁ ଆସୁଥିବା ଡ୍ରାଫ୍ଟ ଦ୍ୱାରା ଟଙ୍କା ନିପ୍ କରାଯାଉଛି। ଯେଉଁ ଲୋକଙ୍କ ଖାତାରେ ଟଙ୍କା ଆସୁଅଛି ତାଙ୍କୁ ଡ୍ରାଫ୍ଟ ଦ୍ୱାରା ହିଁ ଟଙ୍କା ନିପ୍ କରାଯାଇଛି। ଫ୍ରେଣ୍ଡସ୍, କେନ୍ଦ୍ରମନ୍ତ୍ରୀଙ୍କ ବୟାନ ପରେ ଏହି ଚର୍ଚ୍ଚା ଆହୁରି ଜୋର ଧରିଛି। କିଛି ଦିନ ପୂର୍ବରୁ କେନ୍ଦ୍ରମନ୍ତ୍ରୀ ରାମଦାସ ଆଠଭଲେ ଗୋଟେ ବୟାନରେ କହିଥିଲେ କି ଖାତାରେ 15 ଲକ୍ଷ ଟଙ୍କା ଧୀରେ ଧୀରେ ଆସିବ, ରିଜର୍ଭ ବ୍ୟାଙ୍କରେ ଟଙ୍କା ନଥିବା କାରଣରୁ ଅସୁବିଧା ହେବାକୁ ପଡୁଅଛି। ମୋଦି ସରକାର କହିଥିଲେ କି ନିର୍ବାଚନ ପରେ ସମସ୍ତଙ୍କ ଖାତାରେ କଳାଧନ ଆସିବ, କିନ୍ତୁ ଏହା କାହା ଖାତାକୁ ମଧ୍ୟ ଆସିନାହିଁ। ଏହି ଟଙ୍କା ଫ୍ରେଣ୍ଡସ୍ କାହା ଖାତାରେ ଓଭରଡ୍ରାଫ୍ଟ ଦ୍ୱାରା କିମ୍ବା କାହାକୁ ଲୋନ୍ ଦ୍ୱାରା ମଧ୍ୟ ମିଳୁଅଛି। ତ ଫ୍ରେଣ୍ଡସ୍, ଆପଣ କମେଣ୍ଟ କରି ଆମକୁ ନିଶ୍ଚୟ ଭାବରେ କୁହନ୍ତୁ କି ଆପଣଙ୍କ ଖାତାକୁ ଟଙ୍କା ଆସିଛି କି ନାହିଁ। ଯଦି ଆପଣଙ୍କ ଜନଧନ ଆକାଉଣ୍ଟରେ ଏବେ ପର୍ଯ୍ୟନ୍ତ ଟଙ୍କା ଆସିନାହିଁ, ସେତେବେଳେ ଆପଣ ନିଶ୍ଚୟ ଭାବରେ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି କୁହନ୍ତୁ। ତା ସହିତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଏହି ଭିଡିଓଟି ପସନ୍ଦ ଆସିଲା ତେବେ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ। ସହିତ ଫ୍ରେଣ୍ଡ, ଯଦି ଆପଣ ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଭିଡିଓ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।